ଭଲ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ଆଉ ଆମେ ଆଜି ସେବାୟତମାନେ ମଧ୍ୟ ସମସ୍ତେ ନବୀନ ବାବୁଙ୍କ ଉପରେ ଖୁସି। ଆଜି ଆମର ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ମନ୍ଦିର ଚତୁର୍ପାଶ୍ୱର ଯେଉଁ ଉନ୍ନତିକରଣ ଆଜି ହାତକୁ ନିଆଯାଇଛି ତାହା ଗୋଟେ ସ୍ୱାଗତ ଯୋଗ୍ୟ। ସେଇଟା ତ ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଛି, ମନ୍ଦିର ଚାରିପଟେ ସଫା କରିବା ଆଗରୁ ଆଗ ମନ୍ଦିର ଭିତର ପରିଷ୍କାର ହେବା ଦରକାର। ଖାଲି ଏହି ସୌନ୍ଦର୍ଯ୍ୟକରଣ ତା ସାଙ୍ଗକୁ ଏଇ ଯେଉଁ ଯାହା ପରମ୍ପରା ଭାଙ୍ଗିଛି ଏକୁ ନିଶ୍ଚିତ ସରକାର ଇଏ ହାତକୁ ନେବା କଥା ଏବଂ ଏହାର ସମାଧାନ ମଧ୍ୟ କରିବା କଥା। ଏକୁ ପ୍ରଶାସନ ଚାହିଁଲେ ଗୋଟେ ଦିନରେ ସମାଧାନ କରିବ। କାହିଁକି ପ୍ରଶାସନ ଆଜି ଏତେ ନିରବଦ୍ଧତା ସାଜିଛି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମହାପ୍ରଭୁ ଓଡ଼ିଶାର ଏକାମ୍ର କ୍ଷେତ୍ରର ହରି ଏବଂ ହର ପ୍ରଭୁ ଜଗନ୍ନାଥ କୁହନ୍ତୁ ଶିବ କୁହନ୍ତୁ ତାଙ୍କରି ବିରାଜମାନ ରୂପ ଇଏ ଏଇ ଲିଙ୍ଗ ବାନ୍ଧ ମଧ୍ୟରେ ଇଏ ହେଉଛନ୍ତି ଲିଙ୍ଗରାଜ। ଏଙ୍କଠୁ ଆଉ ଲିଙ୍ଗ କେହି ନାହାନ୍ତି ରାଜା ବୋଲି ତାଙ୍କୁ ଆଖ୍ୟା ଦିଆଯାଏ। ତାଙ୍କର ପ୍ରୋଜେକ୍ଟ ଏକାମ୍ର କ୍ଷେତ୍ରର 5 ବର୍ଷ ତଳେ ଆରମ୍ଭ ହେଲା, 2 ବର୍ଷ ଚାଲିଲା, ବିଭିନ୍ନ ମିଟିଂ ହେଲା, ସେ ପ୍ରକଳ୍ପରେ ମୁଁ ମଧ୍ୟ ସାମିଲ ଥିଲି। ବହୁତ ତାପରେ ବିଭିନ୍ନ ଆଲୋଚନା ଚକ୍ର ହେଲା, ଶେଷରେ ଯେଉଁ ଜିନିଷଟି ବର୍ତ୍ତମାନ ହେବାକୁ ଯାଉଛି ଏ ଓଡ଼ିଶାର ଏକ ସମ୍ଭ୍ରାନ୍ତ କଳା ଭାସ୍କର୍ଯ୍ୟ, ଓଡ଼ିଶାର ଗାରିମାକୁ ସାରା ପୃଥିବୀକୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ। ଏହାଦ୍ୱାରା ଟୁରିଷ୍ଟ ସଂଖ୍ୟା ମଧ୍ୟ ବଢ଼ିବ, ଓଡ଼ିଶାକୁ ବହୁ ଅର୍ଥ ମିଳିବ। ଇଏ ଗୋଟିଏ ଯଦି ଇଣ୍ଡଷ୍ଟ୍ରି ନୁହେଁ, ଇଣ୍ଡଷ୍ଟ୍ରି ଟୁ ହଜାର ହଜାର ବା ଲକ୍ଷ ଲକ୍ଷ ଗୁଣରେ ବଡ଼। ବିନ୍ଦୁସାଗର ଦେଖିବେ କେଡ଼େ ସୁନ୍ଦର ହୋଇଛି, ଏବା ଏକାମ୍ର କ୍ଷେତ୍ରର ଚତୁଃପାର୍ଶ୍ୱ ଏତେ ସୁନ୍ଦର କରାଯିବ ଏ ପ୍ରକଳ୍ପ ଯେଉଁ, ସେଥିରେ ଆମେ 2 ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଆମର ମତବ୍ୟକ୍ତ କରିଥିଲୁ। ଯିଏ ଆର୍କିଟେକ୍ଟ ଇଞ୍ଜିନିୟର ଅଛନ୍ତି ସେମାନେ ମଧ୍ୟ ଏହାକୁ ବୁଝିଛନ୍ତି, ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ସରକାର ଏହାକୁ ପୂର୍ଣ୍ଣ ରୂପ ଆସନ୍ତା 2-3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। କାରଣ ବିରାଟ ଆକାରର ଇଏ ଶ୍ରୀକ୍ଷେତ୍ର ସିନା ଛୋଟିଆଟିଏ, ଚାରିପଟ ସଫା ହେଲା, ରାସ୍ତାଘାଟ ହେଲା, ଏକାମ୍ର ଯେଉଁ ପରିକଳ୍ପନା ତାହା ବହୁତ ବିରାଟ ବଡ଼। ଏହା ଚତୁର୍ଦ୍ଦିଗକୁ ବ୍ୟାପିବ ଏକାମ୍ର କ୍ଷେତ୍ର, ଇଭିନ୍ ଧଉଳି ଏବଂ ବିଭିନ୍ନ ମନ୍ଦିର ଯେଉଁ ଅଛି ସମସ୍ତଙ୍କୁ ଏ କରିଡ଼ରକୁ ଇଏ ସଂଯୋଗ କରିବ। ତେଣୁ ଭାରତବର୍ଷ ନୁହଁ, ପୃଥିବୀର କୋଣ ଅନୁକୋଣରୁ ଯେତେବେଳେ ଦେଖିବେ ଏଇ କ୍ଷେତ୍ରର ଯେଉଁ ସୁନ୍ଦରତା ଦେଖିବା ପାଇଁ କରାଯାଇଅଛି ଏବଂ ଏଇ ଐକ୍ୟକୁ ସଂରକ୍ଷଣ କରିଛନ୍ତି ଓଡ଼ିଶା ସରକାର, ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ପ୍ରକଳ୍ପ ଇଏ ଥିଲା, ଇଏ ଆଜି ତା'ର ମୁଣ୍ଡି ମାରିବାକୁ ଯାଉଛି। କେବଳ ଧର୍ମପଦ କେବେ ଆସିବ, ମୁଣ୍ଡି ମାରିବ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ହେବ। ଜୟ ଜୟ ଜଗନ୍ନାଥ। ମୁଁ ଅଛି ଆଜ୍ଞା, ସ୍ଥପତି ହିସାବରେ ମୁଁ ଅଛି ବିଭିନ୍ନ ପ୍ରକଳ୍ପର ଏବଂ ମୁଁ ମୋର ସବୁ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି ଏବଂ ମୋର ମାନେ ଯେଉଁ ଯାହା ଯାହା ମୁଁ କହିଥିଲି ତାକୁ ପୁରା ଗୁରୁତ୍ୱ ସହିତ ତାକୁ ନେଇଛନ୍ତି। କାର୍ଯ୍ୟ ନିଶ୍ଚିତ ହେବ, ସେଇ ମହାପ୍ରଭୁ ଲିଙ୍ଗରାଜ ହିଁ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ବହୁତ ଆନନ୍ଦ ଲାଗିଲା ଆଜି ସମର୍ଥିତ କରିଛନ୍ତି ସାର୍। ମୋ ନାଁ ହେଉଛି ଅଞ୍ଚଳ ବଡ଼ୁ, ସଭାପତି ବଡ଼ୁ ଯୋଗ, ଇଏ କାର୍ଯ୍ୟକ୍ରମର କର୍ତ୍ତା ମୁଁ, ଆଉ ଜେଗା ଦେବା କହିତା ମୁଁ। ସମର୍ଥନା ବହୁତ ବଢ଼ିଆ ଲାଗିଲା। ମୁଖ୍ୟମନ୍ତ୍ରୀ ପ୍ରଥମ କରି ଡାକିଲେ, ମୋର ନାଁରେ ପ୍ରପର୍ଟି ଥିଲା, ମୋ ମିସେସ୍ ନାଁ ପ୍ରପର୍ଟି ଥିଲା, ମୋ ପରିବାର ନାଁରେ 3-3 ଜଣକୁ ଡାକିଲେ, ସମର୍ଥନା କଲେ, ବହୁତ ଆନନ୍ଦ, ବହୁତ ଖୁସି। ଆମେ ସୋ ମୋଟର ବହୁତ ଜାଗା ଦେଇଛୁ ଆଜ୍ଞା। କ'ଣ ଆଜ୍ଞା, ଗୋଟେ ତ ଦେଲେ ସେଇଟା କ'ଣ ଆଜ୍ଞା ଜଣାଯାଏ, ସେ ଗୋଟେ ସମ୍ମାନ କଲେ, ଗୋଟେ ପେନ୍ ହେଲେ ବି ସେଇଟା ଆଜ୍ଞା ଆଗ୍ରହ ଦାନ କଲୁ ଆଜ୍ଞା। ଆମେ ଲିଙ୍ଗରାଜଙ୍କର ସମ୍ପତ୍ତିରେ ଚଳୁଛୁ, ତ୍ୟାଗ କରିବା ଆମେ କିଛି ବଡ଼ କଥା କରିନୁ, ତାଙ୍କ ସମ୍ପତ୍ତି ନେଇଥିଲୁ, ତାଙ୍କ ସମ୍ପତ୍ତି ଫେରେଇ ଦେଲୁ ତାକୁ ନା। ଆଜ୍ଞା ଯେଉଁମାନେ ସେଗୁଡ଼ା ସବୁ ଭୁଲ କଥା କହୁଛନ୍ତି, କିଛି ଲୋକମାନେ କୋପାକୁଣ୍ଡା କରୁଛନ୍ତି, କିଛି ବିରୋଧୀ ଲୋକ ଏଗୁଡ଼ାକୁ ବିରୋଧ କରୁଛନ୍ତି, ଭଲ କାମଟା ହେଲେ ତାକୁ ସୁଯୋଗ ଦିଆଯାଉନି। କାହାର 5 ଡିସିମିଲ୍, କାହା ଲିଗାଲ୍ ହେଲେ ଭଉଣୀ ଥିବ, ଭାଇ ଥିବ, ପିସ୍ ନାନ୍ ତେବେ ତାଙ୍କର ଛିଡ଼ି ପାରୁନି, ନହେଲେ ଏମିତି କିଛି ସମସ୍ୟା କିଛି ସମସ୍ୟା ନାହିଁ। ସମସ୍ତଙ୍କୁ ସେ ପଇସାପତ୍ର ପ୍ରାୟ 99% ଆପତ୍ତ ପାଇଗଲେଣି, ସରକାର ଦେଇସାରିଲାଣି, ମୁଁ ବି ପଇସା ପାଇଛି ପାଇଯାଇଛି ଜି ସାର୍। କେହି ଅସନ୍ତୁଷ୍ଟ ନାହାନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି, ବିରୋଧୀ ଦଳଙ୍କର ଯାହାର ସାର୍ ଅସନ୍ତୁଷ୍ଟ ଅଛି ତାଙ୍କର ପରିବାରର,
କିଛି କେତେ ଦେଇଦେବ କିଏ ଜାଣିଶୁଣି କି କିଏ କେସ୍ ଜୁଡ଼ିସିଆଲ ଦେବ, ଜୁଡ଼ିସିଆଲ କଲେ କେବେ ସରକାର ପଇସା ଦେବେନି, କୋର୍ଟ ଯାହା ନିଷ୍ପତ୍ତି ନେବ ବିଚାର କରିବ ତାପରେ ତାଙ୍କ ପଇସା ପ୍ରାପ୍ୟ ପାଇବେ। ସେଇ ପ୍ରକଳ୍ପ ଆଗେଇବା ପାଇଁକି ହିଁ ତ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଆଜି କରାଗଲା ବା ଶିଳାନ୍ୟାସ କରାଗଲା, ସେମିତି ପ୍ରକଳ୍ପଟା ଯେହେତୁ ଅଟକି ଥିଲା, ଦୁଇ ବର୍ଷ ହେଲା ଅଟକି ଥିଲା, ଏବଂ ଯାହାକି ସେଣ୍ଟରରୁ ବର୍ତ୍ତମାନ ପାସ୍ ହେଲା ପରେ କାର୍ଯ୍ୟକ୍ରମ ଆଗେଇ ଚାଲିବ ଏବଂ ଏହା ପାଇଁ ମଧ୍ୟ ଟେଣ୍ଡର ମଧ୍ୟ ହୋଇସାରିଛି। ତେଣୁକରି ଆଜି ଥିଲା ଏଇ ଯେଉଁ ଶିଳାନ୍ୟାସ ପୂଜନ ହୋମ ଯଜ୍ଞ ସବୁ ଚାଲିଥିଲା, ଏ ଜାଗାର ପବିତ୍ରତା ଆସିଲା, ଏ ପବିତ୍ରତା ପରେ ଏହାର କାର୍ଯ୍ୟକ୍ରମ ଅତି ଶୀଘ୍ର ଆଗେଇବ। ଆଇନଟା ନିଶ୍ଚିନ୍ତ ଆସିବା ଦରକାର ଏବଂ ଆଇନ ମଧ୍ୟ ସେଇ ଯେଉଁ ଆକ୍ଟଟା ଯାଇଥିଲା, ଯେଉଁ ଆକ୍ଟଟା ବର୍ତ୍ତମାନ ସେଣ୍ଟରରୁ ପାସ୍ ହୋଇକି ଅଛି, ସେଇଟା ଆଇନଟା ମଧ୍ୟ ପାସ୍ ହୋଇଛି। ଆଇନଟା ଯେଉଁ ଆକ୍ଟଟା ଯାଇଥିଲା ବର୍ତ୍ତମାନ ସେଣ୍ଟରରୁ ପାସ୍ ହେଲା, ହଁ ସେଇଟା ତା ଦେହରେ ସବୁ ଅନ୍ତର୍ଭୁକ୍ତ ଅଛି, ତା ଦେହରେ ସବୁ ଅନ୍ତର୍ଭୁକ୍ତ ଅଛି, ତେଣୁ ସେଇଟା ପାସ୍ ହେଇକିରି ଆସିଲା। ତା ଭିତରେ ଆଇନ ଅଛି, ସେବାୟତମାନଙ୍କର ଯାହା ଉନ୍ନତିକରଣ, ତାଙ୍କର ଇନ୍ସୁରାନ୍ସ, ତା ଭିତରେ ସବୁପ୍ରକାର ଜିନିଷ ଅଛି, ଏବଂ ଏଠି ଜଣେ IAS ଅଫିସର ମଧ୍ୟ ମନ୍ଦିର ନିର୍ବାହୀ ଅଧିକାରୀ ହେବ ବୋଲି ତାହା ବି ମଧ୍ୟ ଅଛି। କିନ୍ତୁ ଆମର ଗୋଟିଏ ହେଉଛି ଆଇନ ହେଉ ଏବଂ ତା ପାଇଁ ଗୋଟେ ସତ୍ୟଲିପି ମଧ୍ୟ କରାଯାଉ, ଯେଉଁଟାକି ବିଭିନ୍ନ ସମୟରେ ମନ୍ଦିରରେ ସେବା ପୂଜାରେ ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନର ବାଟ ହେଉଛି ସତ୍ୟଲିପି। ଯେମିତି ପୁରୀରେ ସତ୍ୟଲିପି ହୋଇଛି ବୋଲି ଯିଏ ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି ଏବଂ କାହା ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉନି, ସତ୍ୟଲିପି ଆଇନ ସହିତ ସତ୍ୟଲିପି ହୋଇଗଲେ ଲିଙ୍ଗରାଜ ମନ୍ଦିରରେ କେବେ ବି ସେବା ପୂଜାକୁ ନେଇକରି କୌଣସି ସମସ୍ୟା ଆସିବ ନାହିଁ।